ତ ଆଜି ତ ଜାଣିଥିବେ ଅଷ୍ଟମୀ ଅଛି, ଘରର ସାନ ପୁଅ ହେଲା। ତ ଦୁଇଟା ଯାକ ବଡ଼ ଅଛନ୍ତି ଯିଏ ଆଜି ଅଷ୍ଟମୀ ହେବେ, ମାନେ ପରୁଆ ହେବେ। ବଟ୍ ତାଙ୍କ ଅବସ୍ଥା କ'ଣ ମୁଁ ଦେଖୁଛି। ଏ ମହାରାଣୀ ଏଠି ବସିକି ଏପର୍ଯ୍ୟନ୍ତ ଗାଧେଇନି, ଆଉ ଏ ମହାରାଣୀଙ୍କର ତ ନିଘଡ଼ ନିଦ୍ୟରେ ସ୍ୱପ୍ନ ଦେଖୁଛନ୍ତି। ଓ ମା, ଏ ଗୁଟୁଲୁ, ଗୁଟୁଲୁ ଲୋ, ଗୁଟୁଲୁ, ଆରେ ଉଠୁ ବା। ସେଟା ନାଁ ଗନ୍ଧ ନାହିଁ। ମହାରାଣୀ ଶୋଇଛନ୍ତି, 9ଟା ବାଜିଲାଣି। ତତେ ଦେବି, ପାଣି ପିଇବୁ? ମୋ ଗେଲି ପାଣି ପିଇବ। ବୋତୁ ପାଣି ମାଗୁଥିଲେ, ବୋତୁ ମାଗୁଛ। ଅଷ୍ଟମୀର ମେନ୍ ପିଠା ହଳଦୀ ପତ୍ରର ପିଠା, ଯୋଉଟାକୁ ଏଣ୍ଡୁରି ପିଠା ବି ଆମେ ସବୁ କହୁ। ସେଥିପାଇଁ କି ହଳଦୀ ପତ୍ର ରେଡ଼ି, ଆଣ ବି ରେଡ଼ି, ସେପଟେ ପୁର ବି ରେଡ଼ି। ମମି ଆମର ସକାଳୁ ସକାଳୁ ପିଠା ବସେଇ ହିଁ ସାରିଲେଣି। ମୁଁ ଦେଖେଇ ଦେଉଛି। ହେଇ ଦେଖ ଏଣ୍ଡୁରି ପିଠା। ଓ ପି ଖୁସି ମା କହିଦେଲା ହାଇ ଗାଇସ୍। ଅଛି ମୋ ଗୁଗୁନର ନୂଆ ଡ୍ରେସ୍। ଏଇଟା ଗୋଟେ ପେୟାର ରହିଲା, ଏଇଟା ଗୋଟେ ପେୟାର ରହିଲା। ତ କେଉଁ ଡ୍ରେସ୍ଟା ଭଲ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ଏଇଟା ଗୋଟେ ପେୟାର ରହିଲା, ଏଇଟା ତାର ଜ୍ୟାକେଟ୍ ବାଲା ହେଇଛି। ତ ଏଇଟା ରହିଲା ମୋ ଅଂଶିକାର, ମାନେ ମୋ ଖୁସି ମାର ଅଷ୍ଟମୀର ଡ୍ରେସ୍। ଗୋଟେ ମୋ ତରଫରୁ ଆଉ ଗୋଟେ ତା ଅଜାଇ ତରଫରୁ। ଏଣ୍ଡୁରି ପିଠା ବି ରେଡ଼ି ହେଇଗଲାଣି। ଆଉ ଗୋଟେ କଥା ଭୁଲି ଯାଇଥିଲି, ତାର ରହିଲା ସୁନ୍ଦରିଆ ସୁନ୍ଦରିଆ ଚୁଡ଼ି ହେଲା। ମହାରାଣୀ ଟିକେ ଆମର ଗାଧଉଛନ୍ତି, ତ ସେଥିପାଇଁ କି ମୁଁ ଖାଲି ଆପଣଙ୍କୁ ଡ୍ରେସ୍ ହିଁ ଦେଖାଉଛି। କାହାକୁ କଣ କହିବ? ହଁ, ହଳଦା ଲଗା ହଉଛି। ମ୍ୟାଡ଼ାମ ଆମର ସଜ ହଉଛନ୍ତି। ଆଉ ଏତିକ ଯାହା କାରସାଦି କରିଛି, ମୁଁ ହିଁ ତାର କରିଦେଇଛି। ମହାରାଣୀ ବି ଆମର ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଏଇ ମହାରାଣୀ, ଏ ମହାରାଣୀ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଦେଖଉଛି ମହାରାଣୀ କୋଉଠି ଆଣିଛି, ଜୁଡ଼ିଆରୁ ନେଇକି ଆଇଛି। ତାଲଚେରରୁ ଆସିକି କି ବାଉଳା ହଉଛି, ମୋତେ ଜୁଡ଼ିଓ ନେଇକି ଯିବୁ, ମୋତେ ଜୁଡ଼ିଓ ନେଇକି ଯିବୁ, ମୋତେ ଜୁଡ଼ିଓ ନେଇକି ଯିବୁ। ମୁଁ କହିଲି ହଉ ଚାଲେ, ନେଇକି ଆଇଛି। ଆଉ ଏତେ ଭଲ ଡ୍ରେସ୍ ମୋତେ କାହିଁ ଲାଗିଲାନି ଭୁବନେଶ୍ୱର ଅପେକ୍ଷା, ମାନେ ଯୋଉ କଲେକ୍ସନ ଅଛି କଟକ ଜୁଡ଼ିଓରେ। ମାମା, କଣ ହଉଛୁ? ମା ହଉଛ? ତାକୁ ସଜ କରିଦଉଥିଲି। ହାପି ବାର୍ଥଡେ କରିବା, ହାପି ବାର୍ଥଡେ କରିବା, ହାପି ବାର୍ଥଡେ କରିବା, ଚଲେଇଲା ଆଉ ବସି। ତ ନେଲି, ତା ଲୁକ୍ କିଛି ଏମିତିକା। ପିଠା ଆସିଗଲା, ଅଷ୍ଟମୀ ପିଠା, ପରୁଆ ପିଠା। ଫାଷ୍ଟ ସଜ କାମଟା ବାକି ଥିଲା, ନେଲ୍ ପଲିସ୍ ଲଗେଇବାର। ଏଇ ଜିନିଷଟା ନେଲ୍ ପଲିସ୍ ଲଗେଇବାକୁ ବହୁତ ଛୋଟବେଳେ ବହୁତ ଭଲ ପାଏ। ଛୋଟବେଳେ କଣ, ଏବେ ବି। ନାଇଁ, ଛୋଟବେଳେ ସେ ନିଜେ ନିଜେ ପୁରା ଲଗେଇ ପକଉଥିଲା। ଏବେ ଦେଖଉଛି ପୁରା ଏକ୍ସାଇଟେଡ୍ ମହାରାଣୀ ନୂଆ ଡ୍ରେସ୍ ପିନ୍ଧିବାକୁ ଆଉ ସଜ। ଏଇ ତ କି ବାସ, ମତେ ଥଣ୍ଡା ହେଇଛି ବୋଲି ଏତେ ବାସନି। ମମି, ତାକୁ ଖଣ୍ଡେ ପିଠା ଖୁଆଇ ଦେ। କାଠ ମାଡ଼ି ପଡୁଛି ତା ବେକରେ। ମାମା, ମାମା, ମାମା ହାତରୁ ଖାଇଦିଅ। ହାତରୁ ଖାଇଦି, ମାମା ହାତରୁ ଖାଇଦିଅ। ଏ ମିଠା, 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 ମିଠା ଖାଇଦିଅ। ଲିଲି। ଫୋନ ଦେଖେଇବି, ଫୋନ ଦେଖେଇବି। ନେ। ବଜାର ବୁଲେଇବାକୁ ନେବି। ମାମା ରୁଷୁଛି ବା। ଦେଖ ବାବା। ବଜାର ବୁଲେଇବାକୁ ନେବି, ବଜାର ବୁଲେଇବାକୁ ନେବି। ହଁ, କରିଦେଲ, ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ, କରିଦିଅ। ହଁ ହଁ, ଏ ପିଠା ଖାଆନ୍ତୁ ନ ଖାଆନ୍ତୁ, ମୁଁ ଷ୍ଟାର୍ଟ କରିଦଉଛି। ବଢିଆ ହେଇଛି। ଛେନା ପୁରଟା କହୁଛି, ଦହି ଛେନା ପୁର। ବାह, ଅଜା ନାତୁଣୀ ଡ୍ୟାନ୍ସ କରୁଛନ୍ତି। ଦେଖ, ସେ ଗୋଟେ ଏମିତି ଗୋଟେ ଫଟୋ ଉଠେଇଲା, ଏଇ ଦିଟା। କ୍ୟାମେରା। ମହାରାଣୀ ସେଠି ବଇଛନ୍ତି ଫଟୋ ଉଠେଇବା ପାଇଁକି। କ'ଣ ନାଚିଲଣି? ହଁ, ଏପଟେ ନାଚ ହେଉଛି ବା ପୋଜ୍। ହଁ, ଦିଟା ହାତ। ହେଇଛି। ଆଉ ଗୋଟେ ଫ୍ଲାଇଂ ଦେଇଦେ। ମାମା, ମାମା, ଆଉଥରେ ମାମା, ଆଉଥରେ, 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 ଆଉଥରେ। ଆଉଥରେ ସେଇ। ତାର ଗୋଟେ ଡ୍ରେସ୍ରେ ଫଟୋ ସୁଟ୍ ସରିଗଲା, ଡିଆ ଷ୍ଟାର୍ଟ କରିଦେଲା। ଆମେ ଯାଉଛୁ ବାଲିଯାତ୍ରା। କାହା ସହିତ ଯାଉଛୁ ଆ? ବୁନୁ ସହିତ, ମିଷ୍ଟର ବ୍ଲାଗର। ଆମେ ସମସ୍ତେ ବାହାରୁଛୁ ବାଲିଯାତ୍ରା। ମାମା, କୁଆଡ଼େ ଯାଉଛେ? ବାଲିଯାତ୍ରା ଯାଉଛେ। ତ ଏଇ ଯେଉଁ ଅଷ୍ଟିମ ବ୍ଲଗ୍ଟାରେ ଯାହା ଯାହା ବି ଆଜି ଆମେ ବାଲିଯାତ୍ରାରୁ କିଣାକିଣି କରିବୁ, ଏଇ ଅଷ୍ଟିମ ବ୍ଲଗ୍ରେ ଆପଣ ଜାଣିବାକୁ ପାଇବେ। 20 ଟଙ୍କା, 20, 20। ଗୋଟେ ଷ୍ଟୋର୍ ଅଛି, ଏଭ୍ରି ଆଇଟମ୍ 50 ରୁପିଜ୍, 50 ଟଙ୍କା ହରେକ ମାଲ। ତ ଆମ ସେଥିପାଇଁ ଝିଅ ତାର ସେଥିପାଇଁ 1 2 3 4 ଆଉ ଏ ବି ସି ଡି ନେବା ପାଇଁକି ଜିଦ୍ ଧରୁଛି। ଏ ବି ସି ଡି ଏଠି ରହିଲା, 1 2 3 4 ଏଇ ସେପଟ ସାଇଡ଼୍ରେ ଭାଇ ଆମର ଦେଉଛନ୍ତି। ହେଲା 1 2 3 4, ହରଣ ଗୁଣନ ମିଶାଣ ବି ଅଛି। ଆସିଗଲା ଏ ବି ସି ଡି। ଦିନ ଏ ଷ୍ଟଲକୁ ଆସିଲାଣି, ଏ କାର୍ଟୁନ ଏଠି ଚାଲିଛି, ତାରି ସେଠି ଯାଇକି ଦେଖୁଛି, ଆଉ ନହେଲେ ଏଇ ସେଲ୍ଫି ପଏଣ୍ଟ, ନହେଲେ ସେଇ ସେଲ୍ଫି ପଏଣ୍ଟ ପାଖରେ ଯାଇ ବସିଯାଉଛି। ତ ଆମେ ଆସିଛୁ ଗୋଟେ ବେଳେ, ମାନେ ଗୋଟେ ବେଳେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲୁ। ତ ମୁଁ ଆମ ଟୁଇଁ ପାଇଁକି ତାର ଟିଫିନରେ ପଳେଇ ଯାଇଛି ଭାତ ସହିତ ପନିର ତରକାରୀ। ହଁ, ମହାରାଣୀ ଆମର ଏଠି ମୋବାଇଲ ଦେଖୁଛନ୍ତି, ଖାଇବା ଚାଲିଛି ଆଉ। ବାଲିଯାତ୍ରାରେ ମୋବାଇଲ ଦେଖାଉଛି। ତ ସେଦିନ ତ ଆମେ ଦି ଜଣ ଆଉ ଝିଅ ବସିଥିଲୁ, ଆଉ ଝିଅ ପୁରା ମାନେ ଉଚ୍ଛଲ ହେଲା, ଦୋଳିରେ ବସିବି, ଦୋଳିରେ ବସିବି। ଡ୍ରାଗନରେ ବସୁ, ମମି ବି ବସିନଥିଲା, ସେଥିପାଇଁ କି ଆଈ ଆଉ ନାତୁଣୀ ବସିଗଲେ ଦୋଳିରେ। ଆଉ ସେଦିନ ତ ଆମେ ଯାଇଥିଲୁ ସବୁ ବାଲିଯାତ୍ରା। ତ କ'ଣ କ'ଣ ଜିନିଷ ଆଣିଛୁ ମୁଁ ଆପଣଙ୍କୁ ଦେଖଉଛି। ଏ ତାର ଅଷ୍ଟମୀ ଡ୍ରେସ୍ ପିନ୍ଧିକି ବାଲିଯାତ୍ରା ଯାଇଥିଲେ, କ'ଣ ହେଇଛି ଦେଖନ୍ତୁ। କ'ଣ ପାଇଁ? ସେଇ ଯୋଉ ରେନବୋ କଲରଟା ଯା, ମୋ ଝିଅକୁ ଠକିଦେଲି, ମୋ ଝିଅର ସବୁ ଛାଡ଼ିଗଲା। ଦେଖ, ଦେଖ, ଦେଖ। ମାଲ ତୁ ନିଜେ ବାଛିକି ଆଣିଛୁ। ମୁଁ ବାଛିକି ଆଣିଲି। ହଁ, ମୁଁ ଆଣିଦେବି। ତୁ କ'ଣ କ'ଣ ଆଣିଛୁ ଦେଖା। ରେନବୋଟା ଆଣିଦେବୁ। କ'ଣ କ'ଣ ଆଣିଛୁ ଦେଖେଇଲୁ। କହିଲା କ'ଣ ଏଇଟା ବୋଧେ? ଏଇଟା ହଉଛି ହ୍ୟାଣ୍ଡ ଟାୱାଲ। ହେଇଥିବ ସେଇଟା। ମୁଁ କେତେ କେତେ କ'ଣ ମସଲା ଆଣିଛି। ବାଇ ୱାନ୍ ଗେଟ୍ ୱାନ୍ ଥିଲା ତ ଭାବି ସେଇଆଟେ ତ ପୁରା ମସଲା ଧରିକି ପଳେଇ ଯାଇଛି। ଭାବି ଦିଅନ୍ତୁ, ସବୁ ଗୋଟେ ଗୋଟେ ଆଇଛି ଆଉ। ହଳଦୀ, କସ୍ତୁରୀ ମେଥି, ଏଇଟା ଅଛି ଜିରା ଗୁଣ୍ଡ। ଦେଖିକି କହୁଛି, ଜାଣିନଥିଲା। ଏଇଟା ଜିରା, ଜିରା। ଗୋଟା ଜିରା। ତାପରେ ଇଏ କରି ପାଉଡର। ତାପରେ ପନିର ମସଲା। ହଁ, ଏଇଟା କାହା ପାଇଁ ଆଣିଛୁ? ପନିର ମସଲା ନୁହେଁ ଆଉ, ଇଏ 4 ଟଙ୍କା ଦେଲା ନାହିଁ ତ ସେ 4 ଟଙ୍କା। ମୁଁ କହିଲି ଏତିକି କ'ଣ ପାଇଁ ଧରିକି ଆଇଛୁ, ନଥିଲା ବୋଧେ ଷ୍ଟୋରରେ। ହଁ, ସିଏ ଆଉ ଆଉ ସିମେଇ। ଗୋଟେ ଗରମ ମସଲା, ଗରମ ମସଲା, ସିମେଇ, ଆଉ ଗୋଟେ କ'ଣ ସାବୁ। ଇଏ ଆର ସେକେଣ୍ଡ ପେୟାର, ମାନେ ସାବୁ ବାଇ ୱାନ୍ ଗେଟ୍ ଇଏ। ଆକୁ ସେ ସାଇଡ୍ କରିଦେ। ସବୁ ଗୋଟେ ବ୍ୟାଗ୍ ଦେଖିଦେଲେ, ମସଲା ବ୍ୟାଗ୍, ସେଟା ହଉଛି ସବୁ କିଣା କିଣି ବ୍ୟାଗ୍ ହେଲା। ଇଏ ବାଇ ଟୁ ଗେଟ୍ ୱାନ୍ ଧୂପକାଠି ରିଆର। ରିଆର, ଦେଖାଯାଉ କେମିତିଆ ବାସ୍ନା ହଉଛି। ଆଲା ବେ, ଯାହା ଯାହା ଜିନିଷ ଅଛି ଭାଙ୍ଗିଯିବ। ବୋପା ମା, ଭାରି କଷ୍ଟ। କିଣି ଆସିଲା ଇଏ, ଆଉ ଗୋଟେ କିଣି ବାବାଙ୍କ ଦ୍ୱାରା। ବାବା, ଟିକେ ବଜେଇ ଦେଲ। ଏଇଟା ହାଲୁକାଟା, ସେଇଟା ସେମ୍, ପୁରା ସେମ୍। ପୁରା ସେମ୍। ତମେ ଯଦି କହୁଛ ନା, ମୁଁ ପୁରା ଓଜନ କରିକି ତମକୁ ଦେଖେଇଦେବି, ଏଇଟା ତାଠୁ ଭଲ ବାଜୁଛି, ତାଠୁ ଭଲ ବାଜୁଛି ଏଇଟା। ତ ଇଏ 50 ଟଙ୍କାରେ ଦୁଇଟା। କିନ୍ତୁ ଗୋଟା 30 ଟଙ୍କା ଥିଲା। ଗୋଟେ 30 ଟଙ୍କା। ଇଏ ମମିର ବିନ୍ଦି ଏଇସବୁ। ଆଉ ମୋ ଝିଅର ଏ ବି ସି ଡି। ଆଉ ଇଏ 1 2 3 4। ତ ଇଏ ହଉଛି ଦି, ଏଇଟା ଚାରିଟା, ଆମେ ଡବଲ। ବେଡସିଟ୍। ଇଏ ଇଏ ଗୋଟେ କଲର୍ର ଦିଟା, ଏଇଟା ଆଉ ଇଏ ରହିଲା। ସିଏ ଥାଉ। କଲର୍ ଆଉ ଭିତରେ ଆଉ ଗୋଟେ ଅଛି। ଆଉ ଏ ଦିଟା ଅଛି ଆଉ। ଇଏ ପ୍ଲେଟ୍ ଦୁଇଟା। ଥାଉ ଥାଉ, ଭିଡ଼ିଓ କରୁଛୁ ବା। ଇଏ ପ୍ଲେଟ୍। ହଁ। ତାପରେ ଇଏ 10 ଟଙ୍କାରେ ଦିଟା। ଇଏ କଣ? ଇଏ ଆଚାର। ଇଏ ଶାଢ଼ୀ, 100 ଟଙ୍କିଆ ଶାଢ଼ୀ। 100 ଟଙ୍କିଆ ଶାଢ଼ୀ ଆପଣ ଦେଖନ୍ତୁ। ଆଉ ଏଇଟା ଖାସ କରି ଯାଇଛି ମାନେ ଅଦା ଶୁଣ୍ଠି ଟାଇପ୍ର ଆଉ। ଆଉ ଇଏ ମୋ ଝିଅର ପୁରୁଣା ଟୋପି, ହଁ। ବାସ୍। ଆଉ ଚା ପିଇଲୁ କଣ 5 ଟଙ୍କାରେ। 5 ଟଙ୍କିଆ ଚାହା ପିଇଲୁ ଦିଟା, 5 ଟଙ୍କିଆ ସେ ଚା ପତି ଦେଲେ। ଫ୍ରି ଆଉ। ବାସ୍, ଏତିକି କିଛି ଆମର ଏଇଟା ପୁରୁଣା ବେଲ୍ଟ। shopping ହେଇଛି ଆଉ। ଯାଇଥିଲା ଭାତ ତରକାରୀ ଖାଦ୍ୟ ଯାଇଥିଲା। ହଁ, ଆଉ ଟିକେ ଅଛି। ସେ ଭାତ ତରକାରୀ ନେଇକି ଯାଇଛନ୍ତି ସେ। ହଁ, ଇଏ ସବୁ 5 ଟଙ୍କିଆ ଜିନିଷ କିଣିକି ଆଣିଛି। ବେଶୀ କିଛି ଆଣିନି। ବେଶୀ ତ ଆଉ ଯେମିତି ବାଲିଯାତ୍ରା ଉଠେଇକି ବାଲିଯାତ୍ରା ଯେମିତି ଉଠେଇକି ଆଣିଥାନ୍ତୁ ଆଉ। 5 ଟଙ୍କିଆ ଜିନିଷ, ବେଶୀ କିଛି ଆଣିନି ବସ୍। ଏ, ପୁରା ସେ ଏକା କଥା ହେଲାଣି। ସବୁଥରକ ଅଧିକ ଅଧିକ ଆଣି, ଏଥରକ କମ କମ ଆଣିଛି। ଇଏ ଗୋଟେ ବିନ୍ଦି। ତୋର ତ ସିଏ ଆଇଟମ୍ ଆଉ ଛାଡ଼େ। ଇଏ ମୋ ଝିଅର, ଇଏ ଅନାର, ଇଏ ବି ଅନାର। ହଁ, ଥାଉ। ଏତିକି ଜିନିଷ ଯାହା ଯାହା ଆଣିଥିଲି ଆପଣମାନଙ୍କୁ ଦେଖେଇଲି। ଆମେ ଯାଇଥିଲୁ ବୋଧେ ବାଲିଯାତ୍ରା, ବାଲିଯାତ୍ରା ଗ୍ରାଉଣ୍ଡରେ ପହଞ୍ଚିଲୁ 2ଟା। ବନ୍ଦୋବସ୍ତ ନାହିଁ। 2ଟା, ତାପରେ ଆସିଲୁ 7:30, 8ଟା ପାଖାପାଖି ଆସିଲୁ। ଏତିକି ଜିନିଷ ଆଣିଛୁ, ବୁଲା ବୁଲି ବହୁତ ଟାଇମ୍ ପଳେଇଲା। ଆଉ ମୋ ମମିର ଝିଅର ଡ୍ରାଗନରେ, ମୋ ଝିଅ କହିଲା ଖାଲି ଡ୍ରାଗନରେ ବସିବି, ଡ୍ରାଗନରେ ବସିବି, ଖାଲି ଡ୍ରାଗନରେ ବସିଲା। ଆଉ ମମିର ତାର ବସିଲେ। ଏତିକି ଜିନିଷ ଆଣିକି ଆସିଲୁ। ଆଉ ଆଜି ତ ବାଲିଯାତ୍ରା ଶେଷ, ମୁଁ ମୋର ଚାଲିଲି ମୋ ସ୍ଥାନକୁ। ହାତ ଦାଦା ଦେଖା। ବାଏ।